ଯାଜପୁର ଜିଲ୍ଲା କୁରେଇ ବ୍ଲକ ଅନ୍ତର୍ଗତ ବୈତରଣୀ ନଦୀବନ୍ଧ ଦକ୍ଷିଣ ପାର୍ଶ୍ୱ ମୂଳାପାଳଠାରେ ପୂର୍ଣ୍ଣତୟା ବୈତରଣୀ ନଦୀ କୂଳରେ ପ୍ରସିଦ୍ଧ ଶୈବପୀଠ ପ୍ରଭୁ ଲିଙ୍ଗେଶ୍ୱର ମହାଦେବଙ୍କ ମନ୍ଦିର ଅବସ୍ଥିତ। ବିଶାଳ ଆମ୍ରକାନନ ଓ ମନମୁଗ୍ଧ ପରିବେଶ ପାଇଁ ଏହି ଅଞ୍ଚଳକୁ କେହି କେହି କୁରେଇ ଅଞ୍ଚଳର ମର୍ତ୍ତ ବୈକୁଣ୍ଠ ବୋଲି କହିଥାନ୍ତି। ଭ୍ରମଣ, ପ୍ରଭୁ ଲିଙ୍ଗେଶ୍ୱର ମହାଦେବଙ୍କ ଦର୍ଶନ ଓ ବିବାହ ଋତୁରେ ଏଠାରେ ବେଶ ଜନସମାଗମ ହୋଇଥାଏ। ବାସଗୃହରେ, କଲ୍ୟାଣ ମଣ୍ଡପରେ କେହି ବୈବାହିକ କାର୍ଯ୍ୟ ସମ୍ପନ୍ନ କଲେ ଟେଣ୍ଟ, ମାଇକ୍, ଡିଜେ, ବାଣଫୁଟା ପାଇଁ ଅଯଥାରେ ଅର୍ଥ ଖର୍ଚ୍ଚ ସହିତ ଶବ୍ଦ ପ୍ରଦୂଷଣ ଓ ବାୟୁ ପ୍ରଦୂଷଣ ହୋଇଥାଏ। ମାତ୍ର ମନ୍ଦିରରେ ବୈବାହିକ କାର୍ଯ୍ୟ ସମ୍ପନ୍ନ କଲେ ଆମିଷ, ମଦ୍ୟପାନ, ବରଯାତ୍ରୀ ଗଣ୍ଡଗୋଳ ଏସବୁର କିଛି ଭୟ ନଥାଏ। ମନ୍ଦିରରେ ବିବାହ କଲେ ଏକ ଆଧ୍ୟାତ୍ମିକ ପରିବେଶରୁ ବୈବାହିକ ଦାମ୍ପତ୍ୟ ଜୀବନ ଆରମ୍ଭ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ବିବାହ କେବଳ ଦୁଇଟି ହୃଦୟର ମିଳନ ପାଇଁ ଏକ ଆନୁଷ୍ଠାନିକ ପର୍ବ ନୁହେଁ, ଏହା ବହୁ ହୃଦୟର ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ମନ୍ଦିରରେ ବିବାହ କାର୍ଯ୍ୟ ସମ୍ପନ୍ନ କଲେ ସାତ ଜନ୍ମ ପାଇଁ ବିବାହ ବନ୍ଧନ ଅତୁଟ ରହିଥାଏ ବୋଲି ବିଶ୍ୱାସ କରାଯାଏ। ଆମ ଗହଣରେ ଅଛନ୍ତି ଗୋରପୁର ଗ୍ରାମ ପଞ୍ଚାୟତର ସମାଜସେବୀ ବୁଦ୍ଧିଜୀବୀ ଅଲେଖ ଚନ୍ଦ୍ର ପଲାଇ। ଆସନ୍ତୁ ତାଙ୍କଠାରୁ କେତେକ ଉପାଦେୟ ତଥ୍ୟ ଏ ସମ୍ବନ୍ଧରେ ପଚାରି ବୁଝିବା। ଆପଣ ପରିଚୟ? ମୋ ନାଁ ଅଲେଖ ପଲାଇ, ଆମ ଘର ତୁଳସୀପୁର ବୈତରଣୀ। ଯା, ଆଜିକାଲି ବିବାହର ସାଧାରଣତଃ କେତେକ ଲୋକ ଘରେ କରୁଛନ୍ତି, କେତେକ କଲ୍ୟାଣ ମଣ୍ଡପରେ କରୁଛନ୍ତି, ଆଉ କେତେକ ମନ୍ଦିରରେ କରୁଛନ୍ତି। ଆ ଭିତରୁ ସବୁଠାରୁ ଭଲ କେଉଁଟା ବୋଲି ଆପଣ ଭାବୁଛନ୍ତି? ମୁଁ ଭାବୁଛି ଯେ ମନ୍ଦିରରେ ଯେଉଁଟା ହେଉଛି ଶାନ୍ତି ଶୃଙ୍ଖଳା ହିସାବରେ ହେଉଛି, ଆଉ ଠାକୁରଙ୍କର ଗୋଟେ ଆଶୀର୍ବାଦ ବି ସେମାନଙ୍କ ଉପରେ ରହୁଛି। ଆଉ ଶାନ୍ତି ଶୃଙ୍ଖଳା କ'ଣ? ଶାନ୍ତି ଶୃଙ୍ଖଳା ସବୁ କିଛି, ଶାନ୍ତି ଶୃଙ୍ଖଳା ଖାଇବା ପିଇବା ଆଇଁଷ ମଦ ମାଂସ ଏସବୁ କିଛି ନାହିଁ, ଠାକୁରଙ୍କର ପ୍ରସାଦ ଖିଆ ହେଉଛି। ଆଉ ଘରେ ମଣ୍ଡପରେ? ଘରେ ମଣ୍ଡପରେ ଘରେ ତ ଯିଏ ଯାହା କଲେ ଆମିଷ ଉପରେ କଲେ, ଆଉ ବେଶୀ ଭୟ କହିବାକୁ ମଦ? ହଁ, ଏଇ ମଦ ଫଦ ଆଜିକାଲି ଛୁଆ ସବୁ ଖାଇକି ପୁରା ମାନେ ଇଏ କରୁଛନ୍ତି, ଆଉ